ମମିତା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ, ବିଧାନସଭାରେ ରଖିଲେ ବିବୃତ୍ତି, କହିଲେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କରା ନ ଯାଉ ରାଜନୀତି, ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସକୁ କାର୍ଯ୍ୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ, ଯିଏ ଦୋଷୀ ନିଶ୍ଚିତ ପାଇବ ଦଣ୍ଡ। ପାଞ୍ଚ ତାରିଖ ମଧ୍ୟାହ୍ନରେ ପୁରୀରେ ସ୍ଥଳଭାଗ ଛୁଇଁବ ବାତ୍ୟା ଜବାଦ, ପ୍ରଭାବରେ ରାଜ୍ୟରେ ଚାରି ତାରିଖରୁ ପ୍ରବଳ ବର୍ଷା, ଆଜି ରାତିରୁ 45-55 କିଲୋମିଟର ମଧ୍ୟରେ ପବନ ବହିବା ନେଇ IMD ଡିଜିଙ୍କ ପୂର୍ବାନୁମାନ। ସେପଟେ ଉପକୂଳବର୍ତ୍ତୀ 3 ରାଜ୍ୟରେ 46 NDRF ଟିମ୍ ମୁତୟନ, ସରକାରୀ ଚାକିରିଆଙ୍କ ଛୁଟି ବାତିଲ କଲେ ସରକାର। ରେକର୍ଡ କରିବାର ଅଜବ ନିଶା, ଜଟରେ ଟାଣୁଛନ୍ତି ବାଇକ୍, କାର୍, ବୋଲେରୋ ଓ ଟ୍ରାକ୍ଟର, ଆଗକୁ ବସ୍ ଓ ଟ୍ରକ୍ ଟାଣି ଗିନିଜ୍ ବୁକ୍ ରେକର୍ଡରେ ନାଁ ଯୋଡ଼ିବାକୁ ପ୍ରୟାସ। ସିକୁଲିରେ ବନ୍ଧା ପଡ଼ିଛି ଯୌବନ, ମାନସିକ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସେପଟେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଦିବ୍ୟାଙ୍ଗ ହେଲେ ବି ମାରିନାହାନ୍ତି ହାର, ନିଜେ ଆତ୍ମନିର୍ଭର ହୋଇ ଅନ୍ୟମାନଙ୍କୁ ବଢ଼ାଉଛନ୍ତି ସହଯୋଗର ହାତ, ଗରିବ ପିଲାଙ୍କୁ ମାଗଣାରେ ଦେଉଛନ୍ତି ଶିକ୍ଷାଦାନ, ଅନ୍ୟମାନଙ୍କ ପାଇଁ ସାଜି ପାରିଛନ୍ତି ଉଦାହରଣ। ଲାଗି ରହିଛି ଦାଦନ ସମସ୍ୟା, ଭଲ ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଇ ଶୋଷଣର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲାର 4 ଯୁବକ, ପ୍ରଶାସନ ନେଉନି ପଦକ୍ଷେପ, ପୁଅକୁ ଫେରାଇ ଆଣିବା ପାଇଁ କାନ୍ଦି କାନ୍ଦି ଗୁହାରି ଜଣାଇଲେ ମା। ରୂପରଙ୍ଗରେ ସଜେ ହୋଇଛି ତାଳସାରୀ, କରୋନା କଟକଣା କୋହଳ ହେବା ପରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ସାଗରର ନୀଳ ବିଚିମାଳା ସହିତ ନୌବିହାରର ମଜା ନେଉଛନ୍ତି ପର୍ଯ୍ୟଟକ, ଭିଡ଼ ଜମୁଥିବାରୁ ସ୍ଥାନୀୟ ଦୋକାନୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ।